ପୋଲିସର ଏନକାଉଣ୍ଟର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଓରଫ ଡନ୍ ଗୁରୁତର। ଡନ୍ର ଦୁଇ ଆଣ୍ଠୁରେ ଗୁଳି ବାଜିଛି। ଡନ୍ ସହ ପୋଲିସର ମୁହାଁମୁହିଁ ବେଳେ ଜଣେ ଏସ୍ଆଇ ଆହତ। ଡନ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଡନ୍ ନାଁରେ ପୂର୍ବରୁ 40ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସୂଚନା ମିଳିଛି ଏବଂ ତା ସାଙ୍ଗକୁ ଦାଦାବଟି, ଗୁଳିମାଡ଼ ଓ ବୋମାମାଡ଼ ଭଳି ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଛି। ଗତ ଶନିବାର ଦିନ କୁଜଙ୍ଗର ଏକ ଦୋକାନୀକୁ ଦାଦାବଟି ମାଗି ନ ପାଇବାରୁ ବିଳମ୍ବିତ ରାତିରେ ଦୋକାନ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଥିଲା। ଗତକାଲି ମଧ୍ୟ ସେହିଭଳି ଢଙ୍ଗରେ ବାଲିତୁଠ ବଜାରର ଏକ ଦୋକାନୀକୁ ଦାଦାବଟି ମାଗିଥିଲା। ସେ ନ ଦେବାରୁ ରାତିରେ ଦେଖିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଏହାକୁ ନେଇ ବିଳମ୍ବିତ ରାତିରେ ଡନ୍ ଏକ ବଡ଼ ଧରଣର ଅପରାଧ କରିବାକୁ ଯୋଜନା କରିଥିବାର ପୋଲିସ ଖବର ପାଇ ତାକୁ ବିଭିନ୍ନ ସ୍ଥାନରେ ଖୋଜିଥିଲା। ତେବେ ବାଲିତୁଠର କଙ୍କରଦିଆ ରାସ୍ତାରେ ଡନ୍ ବାଇକ୍ରେ ଯାଉଥିବାର ପୋଲିସ ଖବର ପାଇ ତାକୁ ପିଛା କରିଥିଲା। ସେ ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା, ଯେଉଁଥିରେ ପୋଲିସ ଏସ୍ଆଇ ସୁବ୍ରଜିତ ଦାସ ଆହତ ହୋଇଥିଲେ। ଫଳରେ ପୋଲିସ ଏନକାଉଣ୍ଟର ଆଟାକ୍ କରି ତା ଉପରେ ଗୁଳି ମାରିଥିଲା। ପୋଲିସ ଗୁଳି ଡନ୍ର ଦୁଇ ଆଣ୍ଠୁରେ ବାଜିଥିବାରୁ ସେ ଗୁରୁତର ହୋଇଥିଲା। ପରେ ଗୁରୁତର ଡନ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ତା ନିକଟରୁ ପୋଲିସ ଗୋଟିଏ ବାଇକ୍, ମାଉଜର ଓ ଖୋକା ଜବତ କରିଛି। କୁଜଙ୍ଗରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ଜିଲ୍ଲା ଖବର।